ଦେଖନ୍ତୁ ଭଲ କରି ଏହି ଦୃଶ୍ୟ। ଯୁବକ ଜଣଙ୍କ ତଳେ ଆଉ ବାଘ ତାଙ୍କ ଉପରେ ଝାମ୍ପ ମାରି ପିଠି ଉପରେ ଦୁଇ ଗୋଡ଼ ଥୋଇ ଶିକାର ଇଚ୍ଛାରେ ବସିଥିଲା ବାଘ। ଶିକାରକୁ ଖାଇବାକୁ ଆଉ କେତୋଟି ମୁହୂର୍ତ୍ତ ବାକି ମାତ୍ର। ନିସ୍ତେଜ ହୋଇପଡିଥାନ୍ତି ଯୁବକ ଜଣକ। ଆଉ ତାପରେ ଯାହା ହେଲା ଆପଣ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। ଗୋପନରେ ଘଟଣାଟି ସତ। ଆଉ ଘଟଣାଟି ଘଟିଛି ମହାରାଷ୍ଟ୍ରରେ। ଏହାର ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି ଏହି ବିଲର ଦୃଶ୍ୟ। ବିଲର ମାଟି ଉପରେ ଶୋଇ ରହିଥିଲେ ଜଣେ ବ୍ୟକ୍ତି ଆଉ ତାଙ୍କ ଉପରେ ବାଘ। ଦେଖିଲେ ଲାଗୁଥିଲା ବୋଧହୁଏ ଶିକାରକୁ ଜଗି ବସିଛି ବାଘ। ହେଲେ କିଛି ସମୟ ଏପରି ବସିବା ପରେ ହଠାତ୍ ବାଘ ଦୌଡ଼ିବା ଆରମ୍ଭ କରିଥିଲା। ଆଉ ତାପରେ ତଳେ ଶୋଇଥିବା ବ୍ୟକ୍ତି ଜଣଙ୍କ ଉଠି ବସିଲେ। ପ୍ରକୃତରେ ବାଘ ହାବୁଡ଼ରେ ପଡିବା ପରେ ଯୁବକ ଜଣଙ୍କ ମରିବାର ଅଭିନୟ କରୁଥିଲେ, କାରଣ ସେ ଜାଣିଥିଲେ ଅନ୍ୟ ହଲଚଲ ହେଲେ ବାଘଟି ତାଙ୍କୁ ମାରିଦେବ। ତେଣୁ ସେ ନିଶ୍ୱାସ ଏକ ପ୍ରକାର ପଡି ରହିଥିଲେ। ଏହି ଭିଡିଓଟି ଟ୍ୱିଟରେ ସେୟାର ଇଣ୍ଡିଆନ ଫରେଷ୍ଟ ଅଫିସର ପ୍ରବୀଣ କାସୱାନ। ଏ ଭିଡିଓ କ୍ୟାପସନ ସେ ଲେଖିଛନ୍ତି, ଦେଖନ୍ତୁ କେମିତି ଜଣେ ବ୍ୟକ୍ତି ମୃତ୍ୟୁ ମୁହଁରୁ ନିଜକୁ ବଞ୍ଚାଇ ପାରୁଛି। ବାଘ ଶିକାର କରିପାରିଥାନ୍ତା, କିନ୍ତୁ ବେଶି ଭିଡକୁ ଦେଖି ଡରି ଯାଇଥିଲା, ଯାହାଫଳରେ ଶିକାର ଛାଡି ଚାଲିଯାଇଥିଲା ବାଘ। ତେବେ ବାଘ ବା ମଣିଷ କାହାର କିଛି କ୍ଷତି ହୋଇନାହିଁ। ଏହି ଭିଡିଓଟି January 25 ଟ୍ୱିଟରରେ ସେୟାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହାର ଭ୍ୟୁ 28,000 ଅଧିକ ହେଲାଣି। 2,000 ଅଧିକ ଲାଇକ୍ ଏବଂ 500 ଅଧିକ ରିଟ୍ୱିଟ୍ ହେଲାଣି। ଏହି ଘଟଣା ମହାରାଷ୍ଟ୍ର ଭଣ୍ଡାର ଜିଲ୍ଲାର ତୁମସରରେ ଘଟିଥିବା ଟ୍ୱିଟରରେ ଉଲ୍ଲେଖ ହୋଇଛି।